ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁରେନ୍ଦ୍ର କୁମାର, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଦେଖିପାରୁଥିବେ, ଭଦ୍ରକ ମେଡ଼ିକାଲର ଇଏ ନୂଆ ମେଡ଼ିକାଲର ଦୃଶ୍ୟ। ଏଠି କିଛି ଦୋକାନୀ ଭାଇମାନେ ଆମର ରୋଗୀମାନଙ୍କୁ ଖାଇବା, ରୁଟି, ବିସ୍କୁଟ, ଅନ୍ୟାନ୍ୟ ସାମଗ୍ରୀ ଯାହା ଏଠି ଆବଶ୍ୟକ ପଡ଼ୁଥିଲା ଯୋଗାଇ ଦେଉଥିଲେ। କିଛିଟା କାରଣ ପାଇଁ ତହସିଲଦାର ଏବଂ କଲେକ୍ଟରଙ୍କ ନିଷ୍ପତ୍ତି କ୍ରମେ ଦୋକାନୀମାନଙ୍କୁ ଉଠାଇ ଦିଆହେଇଥିଲା। ଯେଉଁ ଉଠାଇ ଦିଆହେଇଥିଲା, ଯାହାଫଳରେ କି ବହୁତ ପେସେଣ୍ଟ ମାନେ, ପେସେଣ୍ଟ ତ ତାଙ୍କୁ ସରକାର ତରଫରୁ ଖାଇବା ଦିଆହେଉଥିଲା, କିନ୍ତୁ ପାଖରେ ଥିବା ଲୋକମାନେ ବହୁତ ଅସୁବିଧା ଭୋଗୁଥିଲେ। ତେଣୁକରି ଆଜି ଯେଉଁ କଲେକ୍ଟର ବର୍ତ୍ତମାନ ଆସିଥିଲେ ଗସ୍ତରେ, ତାଙ୍କ ସହିତ ଏଡିଏମ୍ ଥିଲେ, ସିଡିଏମ୍ ଥିଲେ, ସମସ୍ତେ ଥିଲେ। ତାଙ୍କୁ ଜଣେ ମଉସା, ପ୍ରାପ୍ତ ବୟସ୍କ, ଯାହାକି ମନରେ ସାହସ କରି କଲେକ୍ଟର ମହୋଦୟଙ୍କୁ କିଛି କଥା କହିଲେ କି, ଯାହାକୁ ଆମକୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଦେବି। ଏବଂ ତାଙ୍କଠୁ ଆସନ୍ତୁ ଟିକେ ପଚାରିବା, ସେ କଲେକ୍ଟର ସାର୍ଙ୍କୁ କ'ଣ କହିଲେ। ମଉସା, ନମସ୍କାର ଆପଣଙ୍କୁ ମୋ ଚ୍ୟାନେଲରେ। କ'ଣ ଆପଣ କଲେକ୍ଟରଙ୍କୁ କହିଲେ, କାହା ପାଇଁ କହିଲେ? ମୁଁ କହିନି, ସମସ୍ତଙ୍କ ପାଇଁ ଆଜ୍ଞା। ବଡ଼ ହଇରାଣ ହେଉଛନ୍ତି ଏ ମେଡ଼ିକାଲର ଯେତିକି ପେସେଣ୍ଟ ଘିନିକି ଆସିଛନ୍ତି। କହିଲା ପରେ, ଆଉ କଲେକ୍ଟର ଆସିଥିଲା ଆଜି, କହିଲା ପରେ କହିଲେ, ମୁଁ ହଁ କିଛି ବ୍ୟବସ୍ଥା କରିମି। ମୁଁ କହିଲି, ଦୋକାନ ଫୋକାନ ଗୁଡ଼ାକ ଭାଙ୍ଗିଦେଲେ ଆମେ ଖାଇବା ନାଗି ବଡ଼ ହଇରାଣ ହେଉଛୁ। ପେସେଣ୍ଟ ଘିନିକି ଆସୁଛୁ, ବଡ଼ ହଇରାଣ ହେଉଛୁ। ଆଉ ଖାଇବା ନାଗି ଆଉ ହଇରାଣ ହେଉଛୁ। ଆଉ ଏଠି ଦୋକାନ କିଛି ବସେଇବା ପାଇଁ ଦିଅନ୍ତୁ। ଏ କଥା କହିଲା ପରେ କହିଲେ, ହଁ କିଛି ବ୍ୟବସ୍ଥା କରିମି କହିକି ଯାଇଛନ୍ତି। ଯାହା ହଉ, ଆମେ ଆଶା କରୁଛୁ ଆମ ଏଇ ରୋଗୀମାନଙ୍କର କଥା ନିଶ୍ଚିତ କଲେକ୍ଟର ମହୋଦୟ ଶୁଣିବେ ଏବଂ ତାଙ୍କୁ ଧନ୍ୟବାଦ ଜଣେଇମୁ। ଏ ଛୋଟିଆ ଭିଡ଼ିଓଟିଏ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦେଖିପାରୁଥିବେ, ସମସ୍ତ ବୟସ୍କ ଲୋକ ଯେଉଁମାନେ ଏଠି ପେସେଣ୍ଟଙ୍କ ପାଖରେ ରହୁଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା କଲେକ୍ଟରଙ୍କୁ ସ୍ପଟ୍ ଉପରେ କହିଥିଲେ। ନିଶ୍ଚିତ ଏମାନଙ୍କର ଦୁଃଖ, ଏ ଯେଉଁ ଅସୁବିଧା ହେଉଛି, ନିଶ୍ଚିତ ଶୁଣିବେ ଆଶା କରୁଛି। କଲେକ୍ଟର ମହୋଦୟ ଶୁଣିଲେ ଆମେ ଧନ୍ୟବାଦ ଜଣାଉଛୁ ତାଙ୍କୁ। ଏବଂ ଏ ନିଷ୍ପତ୍ତିର ଯଦି କ୍ୟାଣ୍ଟିନ୍ କି କିଛି ଆମର ଯେଉଁ ଆହାର କେନ୍ଦ୍ର ଖୋଲାଯାଏ, ତାହେଲେ ଆମେ ଉପକୃତ ହେବୁ। ରୋଗୀମାନଙ୍କ ପାଖରେ ଆସୁଥିବା ଲୋକମାନେ ବହୁତ ହଇରାଣ ହେଉଛନ୍ତି, ତା'ର ସମାଧାନ ହେଇଯିବ, ଆଉ କେହି ଅସୁବିଧାରେ ପଡ଼ିବେ ନାହିଁ। ସର୍ବଶେଷରେ ଜୟ ଜଗନ୍ନାଥ। ମୁଁ ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ ନିଶ୍ଚିତ ଭାବରେ। ଦେଖିପାରୁଥିବେ, ଇଏ ଭଦ୍ରକ ନୂଆ ମେଡ଼ିକାଲର ଦୃଶ୍ୟ। ସୁନ୍ଦର ମେଡ଼ିକାଲ, ସୁନ୍ଦର ପରିବେଶ, କିନ୍ତୁ କିଛିଟା ପ୍ରୋବ୍ଲେମ୍ ଏଇ 2 ଦିନ ହେବ ହେଇଥିଲା, ଯାହାଫଳରେ କି ତାଙ୍କର ମତ ପ୍ରକାଶ କରିଛନ୍ତି କଲେକ୍ଟର ସାର୍ଙ୍କୁ। ହେଉଛି ଆଉ ବର୍ତ୍ତମାନ ପରିବେଶ ପୁରା ଫାଙ୍କା ହେଇଯାଇଛି। ଦେଖିପାରୁଥିବେ, ଯେତିକି ଦୋକାନ ଥିଲା ସବୁ ଭଙ୍ଗା ହେଇଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଭଙ୍ଗା ହେଇଗଲା, ଠିକ୍ କଥା ହେଲା। କିନ୍ତୁ ସର୍ବଶେଷରେ କ'ଣ କହିବେ ମଉସା? ସର୍ବଶେଷ ଧନ୍ୟବାଦ ଜଣାନ୍ତୁ। କ'ଣ ଯଦି ଡାକ ଶୁଣିବେ କଲେକ୍ଟର ଆପଣ କହିବା କଥା ଅନୁସାରେ? କଲେକ୍ଟରକୁ ଆଜ୍ଞା କହିନି। କହିଲେ, ହଁ ଆମେ କିଛି ବ୍ୟବସ୍ଥା କରିମୁ। ମୁଁ କହିଲି, ଆଜ୍ଞା ଆମେ ଖାଇବା ନେଇକି ବଡ଼ ହଇରାଣ ହେଉଛୁ। ଏଠି 5 ଟଙ୍କିଆ ମିଲ୍ଟା ଖୋଲା ହେଲେ ବି ଯଦି ବଡ଼। କଲେକ୍ଟର ସାର୍ ଆମ କଥା, ଆପଣଙ୍କ କଥାରେ ସମ୍ମତି ହେଇ କିଛି ବ୍ୟବସ୍ଥା କରନ୍ତି, ଆହାର କେନ୍ଦ୍ର ବା କ୍ୟାଣ୍ଟିନ୍ କିଛି ଯଦି ବ୍ୟବସ୍ଥା କରନ୍ତି, କଲେକ୍ଟରଙ୍କୁ କ'ଣ ଆପଣ ଜଣେଇବେ? କଲେକ୍ଟରକୁ ଆଜ୍ଞା ମୁଁ କହିନି ଏଇ କଥା, ଦୋକାନ କଥା। ଆଉ କ'ଣ କହିମି ଆଜ୍ଞା ଆଉ? ଧନ୍ୟବାଦ ଜଣେଇବେ କି ନାହିଁ କୁହନ୍ତୁ ଖାଲି। ହଁ, ଧନ୍ୟବାଦ ଆଜ୍ଞା ଜଣେଇ ନା କଲେକ୍ଟରକୁ। ଆପଣ ଯେଉଁ ଆଜି ସାମ୍ନା କରି ତାଙ୍କୁ କହିଲେ, ତେଣୁ ଏ କହିବାର କଥାର ଯେ ମୂଲ୍ୟ କିଛି ରହିବ, ଏତିକି ତାଙ୍କୁ ଧନ୍ୟବାଦ ଆମେ ଜଣେଇବା। ଏତିକି ଧନ୍ୟବାଦ ଜଣା ହେଲା ତାକୁ। ତେଣୁକରି ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଟିକେ ପରବର୍ତ୍ତୀ ଭିଡ଼ିଓରେ।